ଆମର ପରିବର୍ତ୍ତନ ପ୍ରକଳ୍ପ ଯେଉଁ ତାଲିମ ଦେଉଛି, ଯେଉଁ ଆମର ବିପର୍ଯ୍ୟୟ ଧନ ଜୀବନ କିପରି ରକ୍ଷା ପାଇବ, ବିଶେଷ କରି ଆମ ଜୀବନର ମୂଲ୍ୟବାନ ଜିନିଷ ଯେଉଁ ବାତ୍ୟା ଆସିଲା ପରେ ଆମେ ସମସ୍ତେ ଜୀବନକୁ ଧରି ପଳାଇ ଯାଉଥିଲୁ। ମନେକର ବାତ୍ୟାଟା ଆସିବ, 5 ଦିନ ରହିପାରେ, 10 ଦିନ ରହିପାରେ, ଆମେ ସେମିତି ଆଗରୁ ଲୋକମାନେ ଭୋକ ଉପାସରେ ରହୁଥିଲେ, ସରକାର ଅନୁଦାନ ପାଉଥିଲେ ଖାଉଥିଲେ, ନହେଲେ ଉପାସ ରହୁଥିଲେ। କିନ୍ତୁ RCDC ଆସିଲା ପରେ ଆମେ ଆମର ଜାଣିପାରିଲୁ ଯେ ଆଜି ବାତ୍ୟା ଆସିବ, ଅମକ ଏଇ ଦିନ ଆମେ ଶୁଖିଲା ଖାଦ୍ୟ, ଯଦି ଗର୍ଭବତୀ ମହିଳା ଅଛି ତାହେଲେ ତା ପାଇଁ କିଛି ମାନେ ଲୁଗାପଟା, ଔଷଧପତ୍ର, ବୁଢ଼ା ବୁଢ଼ୀ ଥିଲେ ତାଙ୍କ ପାଇଁ ଔଷଧପତ୍ର, ଗରମ ପାଣି, ଲଣ୍ଠନ, ଏମିତି ଆମେ ସଜାଡ଼ିକି ରଖିପାରୁଛୁ। ଆଉ ଆମର ସେ ଯେଉଁ ବାତ୍ୟା ଆସିବା ପାଇଁ ଯେଉଁ ଆମର ଗୋଟା ଅଛି, ଆମର ସାହି କମିଟି ଆମେ କରିଛୁ ଗୋଟିଏ ଗାଁରେ 3-4ଟି, ଆମରି ପହରାଜପୁରରେ 4ଟି ସାହି କମିଟି ଅଛି। ସେ ସାହି କମିଟିର ମୁଁ ସମ୍ପାଦିକା ଅଛି। ସେ ସାହି କମିଟିର ନାମ ଆଶାର ଝଲକ। ଆମର ପ୍ରତି ମାସରେ ବୈଠକ ହୁଏ, ସେ ବୈଠକରେ ଆଲୋଚନା କରାଯାଏ କ'ଣ କେମିତି ଆମ ଗ୍ରାମର ମହିଳାମାନେ ବା ପୁରୁଷମାନେ କେମିତି ଗୋଟେ ଜୀବନ ଜୀବିକା ଗ୍ରହଣ କରିବେ ବା ସହଜ ଉପାୟରେ ସହଜ ସରଳ ଜୀବନଯାପନ କରିପାରିବେ। ଆମର ବିଶେଷ କରି ସ୍ତ୍ରୀ ଲୋକମାନଙ୍କର ବେଶୀ ସୁବିଧା ହେଲା, ସେମାନେ ପଦାକୁ ଗୋଡ଼ କାଢ଼ିଲେ, ବୈଠକରେ ବସିଲେ, ତାଙ୍କର ନିଜସ୍ୱ ମତଦାନ କଲେ। ମୋର କହିବା କଥା ଯେ ପରିବର୍ତ୍ତନ ପ୍ରକଳ୍ପ ଆସିଲା ପରେ ରାସାୟନିକ ସାର ବ୍ୟବହାର କରି ଆମର ଯେଉଁ ଜୀବନଟାକୁ ନଷ୍ଟ କରୁଥିଲୁ, ଏବେ ଜୈବିକ ଉପାୟରେ ଆମେ ସେ ଜିନିଷଟା କରିପାରୁଛୁ। ପରିବର୍ତ୍ତନ ପ୍ରକଳ୍ପ ଆସିଲା ପରେ ଆମର ଯେଉଁ ଏବେ ଯେଉଁ ଗଛଲତା ଲଗାଯାଉଛି ରାସ୍ତା କଡ଼ରେ କିମ୍ବା ଅଲଗା ଜାଗାରେ, ଆମର ନୂତନ ଜଙ୍ଗଲ ସୃଷ୍ଟି କରାଯାଉଛି, ଯାହାଫଳରେ ଯେଉଁ ଆମର ବାତ୍ୟା ଆସିଲା ସମୟରେ ଯେଉଁ ପବନ ଆସୁଛି, ଯେଉଁ ଧକ୍କା ଖାଇ ଫେରିଯାଉଛି, ଗଛଲତା ଲାଗିଲା ପରେ ଯେଉଁ ବାଧା ସୃଷ୍ଟି ପଡ଼ିଯାଉଛି, ଆମେ କିଛି ବାତ୍ୟାର ପବନର ମଧ୍ୟ ପ୍ରକଳ୍ପରୁ କିଛି ରକ୍ଷା ପାଇଛୁ।